କରୋନା ସଙ୍ଗରୋଧ ନିୟମରେ ହେଲା ପରିବର୍ତ୍ତନ। ସଙ୍ଗରୋଧ ଗୃହରେ 21 ଦିନ ପରିବର୍ତ୍ତେ ଏବେ 14 ଦିନ ରହିବେ। 7 ଦିନ ମଧ୍ୟରେ କୌଣସି ଲକ୍ଷଣ ଦେଖା ନଦେଲେ ଘରକୁ ଫେରିପାରିବେ। ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଶ୍ରୀନିବାସ ରେଡ୍ଡୀଙ୍କ ଘୋଷଣା। ଖବର ନମ୍ବର 2, ପୂର୍ବତନ ପାକିସ୍ତାନୀ କ୍ରିକେଟର ତଫିକ ଉମର ହେଲେ କରୋନା ଆକ୍ରାନ୍ତ। କରୋନା ପରୀକ୍ଷାରେ ନମୁନା ହେଲା ପଜିଟିଭ। ସେ ନିଜ ଘରେ ଆଇସୋଲେସନରେ ରହିଥିଲେ। ଖବର ନମ୍ବର 3, କରୋନା ଲଢ଼େଇରେ ଭାରତୀୟ ସେନାର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତଙ୍କ ଅବଦାନ। 1 ବର୍ଷ ପାଇଁ ଦାନ କରିଲେ ପ୍ରତି ମାସରେ ନିଜ ଦରମାରୁ 50,000 ଟଙ୍କା। ଖବର ନମ୍ବର 4, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପହଣ୍ଡିରେ ନିୟୋଜିତ ହେବେ 150 ସେବାୟତ। ଦଇତାପତି ବିନାୟକ ଦାସ ମହାପାତ୍ର କରିଲେ ଘୋଷଣା। ସମସ୍ତେ ପାଳନ କରିବେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ। ଖବର ନମ୍ବର 5, କରୋନାରୁ ସୁସ୍ଥ ହେଲେ ଇରାନର ଜଣେ 107 ବର୍ଷୀୟ ବୃଦ୍ଧା ଜଣକ ହେଲେ ସଲତନତ ଅକବରୀ। ସମଗ୍ର ବିଶ୍ୱରେ ଆଶ୍ଚର୍ଯ୍ୟର ମାହୋଲ। ଖବର ନମ୍ବର 6, ପାକିସ୍ତାନରେ ଫସି ରହିଥିବା 300 ଭାରତୀୟ ଫେରିବେ ସ୍ୱଦେଶ। ଏହି 300 ଜଣଙ୍କ ମଧ୍ୟରୁ ଅଧିକାଂଶ ଜାମ୍ମୁ କାଶ୍ମୀର ଅଞ୍ଚଳର ଛାତ୍ର ବୋଲି ଜଣାପଡ଼ିଛି। ଖବର ନମ୍ବର 7, ତୀବ୍ର ସମାଲୋଚିତ ହେବା ପରେ ମୁହଁ ଖୋଲିଲା ଚୀନ। କରୋନା ତଦନ୍ତ ପାଇଁ ହେଲା ରାଜି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଦେଲେ ସୂଚନା। ଖବର ନମ୍ବର 8, ଲକଡାଉନ କୋହଳ ପରେ ରାଜ୍ୟର କଡ଼ାକଡ଼ି ହେଲା ଗାଡ଼ି କାଗଜପତ୍ର ଯାଞ୍ଚ। ଆନ୍ତର୍ଜାତିକ ଡ୍ରାଇଭିଂ ପରମିଟ୍ ପାଇଁ ଫି ଜମା କରିଥିଲେ ଜୁଲାଇ 31 ପର୍ଯ୍ୟନ୍ତ ରହିବ ବୈଧ। ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଖବର ନମ୍ବର 9, ବନ୍ଦ ରହିଲା ଅନଲାଇନରେ ମଦ ଡେଲିଭରି। ଅନଲାଇନ ମଦ ବିକ୍ରିକୁ କଟକ ମଦ ମାଲିକ ସଂଘର ବିରୋଧ। ଅନଲାଇନ ସହ ଅଫଲାଇନ ମଦ ବିକ୍ରି ପାଇଁ ମଧ୍ୟ ଦିଆଯାଉ ଅନୁମତି, ସରକାରଙ୍କୁ ଦାବି କରିଲା ସଂଘ। ଖବର ନମ୍ବର 10, ଆଜିର ପାଣିପାଗ ଖବର। ଜଳୁଛି କେନ୍ଦ୍ରୀୟ ଏବଂ ପଶ୍ଚିମ ଓଡ଼ିଶା। ଟିଟିଲାଗଡ଼ରେ ପାରଦ ଛୁଇଁଲା 45.8 ଡିଗ୍ରୀ। 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଆହୁରି 4 ଦିନ ବଢ଼ିବ ତାତି। ଖବର ନମ୍ବର 11, ଘରୋଇ ବିମାନ ଚଳାଚଳ ପାଇଁ ମହାରାଷ୍ଟ୍ର ସରକାର ଦେଲେ ଅନୁମତି। ଆଜିଠାରୁ ମୁମ୍ବାଇ ବିମାନ ବନ୍ଦରରେ ହେବ ବିମାନ ଚଳାଚଳ। ଉଡ଼ିବ 25ଟି ଘରୋଇ ବିମାନ।